ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ଓ ପରେଶ୍ୱର ପରିଚାଳନା ମହାସଂଘର ମିଳିତ ଆନୁକୂଲ୍ୟରେ ଏକ ବିରାଟ ରକ୍ତଦାନ ଶିବିର ପାରାଦୀପଗଡ଼ ପଞ୍ଚାୟତ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 100 ରକ୍ତ ୟୁନିଟ୍ ସଂଗ୍ରହ କରାଯାଇଥିଲା ଏବଂ ତା ସହିତ 1,00,000 ଟଙ୍କାର ଇଫ୍କୋ ଟୋକିଓ କମ୍ପାନୀ ଦ୍ୱାରା ଜୀବନ ବୀମା ସମସ୍ତ ରକ୍ତଦାତାଙ୍କ ପାଇଁ ଉପହାର ଦିଆଯାଇଥିଲା। ଏହି ଶିବିରରେ 4 ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ କନକ ପ୍ରଭା ବେହେରା, ପାରାଦୀପଗଡ଼ ସରପଞ୍ଚ ଶ୍ରୀମତୀ ସସ୍ମିତା ବେହେରା, ଶ୍ରୀ ଅନ୍ତର୍ଯ୍ୟାମୀ ପଟ୍ଟନାୟକ ଓ ଶ୍ରୀ ସମ୍ପଦ ସ୍ୱାଇଁ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉପଦେଷ୍ଟା ସୁରେଶ ଚନ୍ଦ୍ର ଦାସ, ଆଡଭୋକେଟ୍ ସଞ୍ଜୟ ବେହେରା, ଡକ୍ଟର ଶ୍ରୀ ସଚିତ୍ର କୁମାର ରାଉତ, ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟର ଶ୍ରୀ ପ୍ରଶାନ୍ତ କୁମାର ମଲ୍ଲିକ, ପାରେଶ୍ୱର ପରିଚାଳନା ମହାସଂଘର ସଭାପତି ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ରକ୍ତଦାନ ସଂଗ୍ରହକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ, ଗୋଟିଏ ଜୀବନ ବଞ୍ଚାଇବାକୁ ହେଲେ ରକ୍ତର କେତେ ଆବଶ୍ୟକ ହୋଇଥାଏ। ଏହିଭଳି ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଭବିଷ୍ୟତରେ ଅନ୍ୟତ୍ର ଆୟୋଜନ କରାଯିବ ବୋଲି ସମସ୍ତଙ୍କୁ ପରିପ୍ରକାଶ କରିବା ସହ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାଙ୍କୁ କୃତଜ୍ଞତା ଜଣାଇଥିଲେ ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟର ସଭାପତି ଡକ୍ଟର ସଚିତ୍ର କୁମାର ରାଉତ। ଅଞ୍ଚଳ ଆପଣ ଆମେ ସମସ୍ତେ ଜାଣିଛେ ରକ୍ତଦାନ ମହାଦାନ, ଆଉ ଗୋଟେ ଜୀବନ ବଞ୍ଚିବା ପାଇଁ ରକ୍ତର କେତେ ନିହାତି ଦରକାର। ସେଥିପାଇଁ ଆମେ ଗୋଟେ ୱାର୍ଲଡ ରେକର୍ଡ କରିବା ପାଇଁ ବ୍ଲଡ୍ ଡୋନେସନ୍ରେ ଆମର ଅଖିଳ ଭାରତୀୟ ଯୁବ ପରିଷଦ, ଯେ ଅଲ୍ ଇଣ୍ଡିଆରେ ଯେଉଁମାନେ ବ୍ଲଡ୍ ଡୋନେସନ୍ ପାଇଁ କାମ କରୁଛନ୍ତି, ତେଣୁ ସେମାନେ ଆଜି ଯେଉଁ 17 ଆପଣ ସମସ୍ତେ ଆପଣମାନେ ଜାଣିଥିବେ ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମୋତ୍ସବ, ତାଙ୍କର ଜନ୍ମୋତ୍ସବ ଉପଲକ୍ଷେ ଅଖିଳ ଯେଉଁ ଭାରତୀୟ ପରିଷଦ ସେମାନେ ୱାର୍ଲଡ ରେକର୍ଡର ଅଭିଯାନ ନେଇଛନ୍ତି। ପରିଶେଷରେ HDFC ବ୍ୟାଙ୍କ, ଇଫ୍କୋ ଟୋକିଓ କମ୍ପାନୀ ଓ ତାରାପନ୍ଥ ଯୁବ ପରିଷଦ ପାରାଦୀପଗଡ଼ ପଞ୍ଚାୟତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଆଜି ସାରା ଭାରତରେ ଏହି ରକ୍ତଦାନ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ତେରାପନ୍ଥ ଯୁବ ସଂଘ, ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ ସହାୟତାରେ ଆଜି ଆମେ ଏଠି ମେଗା ରକ୍ତଦାନ ଶିବିର କରିଛୁ। ପାଖାପାଖି 200 ୟୁନିଟ୍ ରକ୍ତ ସଂଗ୍ରହ କରିବୁ। ରକ୍ତ ଦେବା ଦ୍ୱାରା ଲୋକର ଶରୀର ସୁସ୍ଥ ରହିବ ଏବଂ ଜଣଙ୍କ ରକ୍ତ ଅନ୍ୟ ଜଣଙ୍କ ପାଇଁ ଉପକାରୀ ହୋଇପାରିବ। ରକ୍ତଦାନ ମହାଦାନ ହିସାବରେ ଆମେ ଆଜି ଏଭଳି ଏକ କାର୍ଯ୍ୟକ୍ରମ କରିଛୁ, ଯେଉଁମାନେ ରକ୍ତଦାନ କରିବେ ସେମାନଙ୍କୁ 1,00,000 ଟଙ୍କାର ଆକ୍ସିଡେଣ୍ଟାଲ୍ ବେନିଫିଟ୍ ଦେବୁ। ଜଗତସିଂହପୁରରୁ ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।